ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲତିପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ପଞ୍ଚାୟତରେ ଥିବା ବୃଦ୍ଧାଶ୍ରମରେ ମହାମାରୀ କରୋନା ପାଇଁ ବାସଦେବପୁର ବ୍ଲକ ଯୁବ କଂଗ୍ରେସ ସଭାପତି ରାକେଶ ମହାନ୍ତିଙ୍କ ନେତୃତ୍ୱରେ ଆଶ୍ରମବାସୀଙ୍କୁ ଚାଉଳ, ପନିପରିବା, ସାବୁନ ଓ ମାସ୍କ ପ୍ରଭୃତି ବଣ୍ଟନ କରାଯାଇଛି। ବାସଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।